ହକି ଖେଳ ଦଶ ଧାଡ଼ି ଓଡ଼ିଆ ରଚନା। ହକି ଖେଳ ହେଉଛି ଭାରତର ଜାତୀୟ ଖେଳ। ଏହି ଖେଳ ଭାରତ ବ୍ୟତୀତ ଅନ୍ୟ ଦେଶରେ ଖେଳାଯାଏ। ହକି ଖେଳରେ ଭାରତ ବିଶ୍ୱ ଚାମ୍ପିଅନ ହୋଇଛି। ହକି ଖେଳ ସର୍ବପ୍ରଥମେ ଇଂଲଣ୍ଡରୁ ଆରମ୍ଭ ହୋଇଥିଲା। କ୍ରିକେଟ ପରି ହକି ମଧ୍ୟ ବ୍ରିଟିଶମାନେ ଭାରତକୁ ଆଣିଥିଲେ। ହକି ଖେଳରେ ଖେଳାଳିମାନଙ୍କୁ କ୍ରମାଗତ ଭାବରେ ଚାଲିବାକୁ ପଡ଼ିଥାଏ। ଏହି ଖେଳରେ ମଧ୍ୟ କ୍ରିକେଟ ପରି ଦୁଇଟି ଦଳ ଥାଏ। ପ୍ରତ୍ୟେକ ଦଳ 11 ଜଣ ଖେଳାଳିଙ୍କୁ ନେଇ ଗଠିତ। ଏହି ଖେଳରେ ଉଭୟ ଦଳ ଖେଳ ସମୟରେ ପଡ଼ିଆରେ ଥାଆନ୍ତି। ମେଜର ଧ୍ୟାନଚାନ୍ଦ ଜଣେ ଉଜ୍ଜ୍ୱଳ ହକି ଖେଳାଳି ଥିଲେ। ତାଙ୍କୁ ହକି ଖେଳର ଯାଦୁକର ବୋଲି କୁହାଯାଏ।